ଭୋର 4ଟାରୁ ରାତି 12:30 ଗୋଟେ ପର୍ଯ୍ୟନ୍ତ ଗଧ ଭଳିଆ ଖଟି ଖଟିକି ଆଖିରେ ଏମିତି ପୁରା କ୍ଲିପ୍ ଲଗେଇକି କହିଲା ଭଳିଆ କାମ କରିବାକୁ ପଡୁଛି। ନିଦ ନାହିଁ, ଶୋଇବା ନାହିଁ, ବସିବା ନାହିଁ, ଖାଇବା ତ ଛାଡ଼, କେତେବେଳେ କେମିତି ବେଳ ହେଲେ ଟିକେ ଖିଆ ହେଉଛି। ତାପରେ ଯଦି ଶୋଇଲା ବେଳେ ଭୁଲରେ ଟିକେ ତୁମେ ମୋବାଇଲ ସ୍କ୍ରିନ୍ ଦେଖିଦେଲ, ସ୍ୱାମୀର କଥା ଆଉ ଶୁଣି ହବନି। ସେଇ ମୋବାଇଲ ଦେଖେ, ମୋବାଇଲ ଛଡ଼ା କ'ଣ ଜାଣିଛୁ? ଆଉ ଯଦି ଦିନରେ ଭୁଲରେ ତାଙ୍କ ଟିକେ ଶୋଇ ପଡ଼ିଲୁ, ହଁ ନାଟ୍ ସାହେବ ଘର ଝିଅ ତ ଆଉ ଖାଲି ଶୋଇବା ଆଉ ଘର କାମ କରିବା କ'ଣ ଦରକାର? ଯେମିତି ଚାକର ବାକର ପୁଳାଇ ତମ ପାଇଁ ରଖିଥିବେ। ଯଦି ବସି ପାଇଲୁ, ହଁ ବସି ବସି ଖାଇ ଖାଲି ଫୁଲୁ, ତୋର କାମ କ'ଣ? ଆଉ ଘର କାମ କ'ଣ ପଡ଼ିଶା ଘର ଭାଉଜ ଆସି କରୁଛନ୍ତି? ବିଶ୍ୱାସ କର, ଏମିତି ଟଣ୍ଟ ମରା ସ୍ୱାମୀଙ୍କ ପାଖରେ ରହିବା ଅପେକ୍ଷା ଶକୁନି ମନ୍ଥରା କୈକେୟୀଙ୍କର ବୁଦ୍ଧି ଭରି ହେଇଥିବା ନଣନ୍ଦ ଆଉ ଶାଶୁ ପାଖରେ ରହିବା 100 ଗୁଣରେ ଭଲ। କାହିଁକି ନା ସେମାନେ ତୁମକୁ ଯେତେ କହିଲେ ବି ଖାଇବା ସମୟରେ ପାଖରେ ବସିକି ଖୁଆଇବେ। ତୁମକୁ ଯେତେ ତୁମ ବାପ ଘର ବିଷୟରେ ଶୁଣାନ୍ତୁ କି ତୁମ ବିଷୟରେ ଯେତେ ସେ ଶାଶୁ ନଣନ୍ଦ ଶୁଣାନ୍ତୁ, ଶେଷରେ ତୁମକୁ ପଦେ ହସିକି କଥା ହେବେ। ଆଉ ଏ ସ୍ୱାମୀମାନେ ତୁମକୁ 100 ପଦ ଶୁଣେଇବେ, 1000 ଗାଳି କରିବେ, ତୁମକୁ ଟେନସନ୍ ଦେବେ, ତାପରେ ନିଜେ ମୋବାଇଲରେ ବିଜି ହେଇକି ଖାଇ ପିଇକି ଭଲରେ ଶୋଇପଡ଼ିବେ, ନହେଲେ ବାହାରି ଯାଇ ବୁଲି ଆସିବେ। ତୁମେ କାନ୍ଦିଲ କି ମଲ ଗଲ କିଛି ବୁଝିବେନି। ହଁ, ତେଣୁ କରିକି କଥାଟି ଭେଜାରେ ପୁରାଅ ହେଲା। ବାହାରେ ଏକୁଟିଆ ଯାଇକି ଗୋଟେ ଟଣ୍ଟ ମରା ସ୍ୱାମୀ ପାଖରେ ରହିବା ଅପେକ୍ଷା ଗାଁରେ ତୁମ ଶାଶୁ ପାଖରେ ରହିଲେ 100 ଗୁଣ ଭଲରେ ରହିବ। କିଛି ନହେଲେ ବି 1000 କଥା ଶୁଣିଲା ପରେ ବି ଖାଇବାକୁ ଗଣ୍ଡେ ଭଲରେ ମିଳିବ। ଆଉ ଏଠି ସ୍ୱାମୀମାନେ ଛାଡ଼, ନ କହିଲେ ଭଲ। ଯିଏ ବୁଝିବା ଲୋକ ଠିକ୍ ବୁଝି ଯାଇଥିବ, ଆଉ ଯିଏ ନ ବୁଝିପାରୁଛ କହିବ, ଭଲ କି ବିସ୍ତାର କରିକି ଦିନେ କହିବି ହେଲା। ରହିଲି। ଆଉ ଯେଉଁମାନେ ମୋ କଥାଟା ଭଲ ଲାଗୁଛି ସେମାନେ ଟିକେ କମେଣ୍ଟ କରିଦେବ, ଗୋଟେ ଲାଇକ୍ କରିଦେବ, ଭିଡ଼ିଓ ଟିକେ ସେୟାର କରିଦେବ। ଆଉ ଯେଉଁମାନେ ପ୍ରଥମ କରି ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ସେମାନେ ଗୋଟେ ସବସ୍କ୍ରାଇବ୍ ପକ୍କା କରିବ। କ'ଣ ସ୍ୱାମୀମାନେ ଟିକେ ବାଧିଲା କି? ବାଧୁମ, ଏମିତିଆ ସ୍ୱାମୀ ଥାଇକି ଯା, ନଥାଇକି ସେଇଆ।